ମୋ ତରକାରୀ ଦେଖି ଆପଣମାନଙ୍କୁ ଲାଗୁଥିବ ଗୋଟେ ଭଲ କୁକ୍ ନା ତ ଯଦି ଲାଗିଲା ମୁଁ ଗୋଟେ ଭଲ କୁକ୍ ତାହେଲେ କମେଣ୍ଟ କରିବ ନିଶ୍ଚିନ୍ତ ବିଦ୍ୟାରଣ ମାନେ ଏମିତି ପାଗ କରୁଛି ତ ଦିଦି ଯଦି ଥାନ୍ତା ମୁଁ ବିଲୁକୁ ଉଠିନଥାନ୍ତି ଆଠଟା ପର୍ଯ୍ୟନ୍ତ ମୋତେ ଏତେ ନିଦ ଆସୁଛି ସତ ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି କାଲି ବି ଦେଖେଇଥିଲି ଆପଣମାନଙ୍କୁ ଆଉ ନିଦ ଦେଖୁଛ ପୁରା ପ୍ରବଳ ଆଖିର ହେ ପ୍ରଭୁ ଏଭଳିଆ ଦୁଃଖ କାହାକୁ ରାନ୍ଧିବ ଆଖିରେ ଆଖି ନିଦ ଅଛି କିନ୍ତୁ ଶୋଇ ହେଉନି ଆଉ ଦେଖିପାରିଥିବେ ଏଇଠି ଗୁନୁ ମାମା ଆମର ଶୋଇଛନ୍ତି ପୁରା ଢାଙ୍କି ହେଇକି ଶୋଇଛି ଏତେ ଥଣ୍ଡା ଲାଗୁଥିଲା କାଲି ବର୍ଷା ହେଇ ହେଇ ଯେଉଁ ଥଣ୍ଡା ଲାଗୁଛି ଦେଖ ସେଥିପାଇଁ ଉଠିବାକୁ ମନ କରୁନି ବିଛଣା ସତ କଥା ଆଗେ ସିନା ଢାଙ୍କି ହେଇକି ଶୋଇପଡ଼ନ୍ତୁ ବାବା ସାତଟା ଆଠଟା ପର୍ଯ୍ୟନ୍ତ କେହି ନ ଉଠାନ୍ତେ ସେଥିପାଇଁ କ'ଣ କରିବା କିନ୍ତୁ ଉଠିବାକୁ ପଡ଼ିବ ଚୁଟି ଗୁଡ଼ାକ ହେଇଛି ଯେମିତି ଝାମ୍ପୁରୁ ଝାମ୍ପୁରୁ ମୁଣ୍ଡ ବି କୁଣ୍ଡେଇନି କାଲି ମୁଁ ଏକଦମ ଆଉ ଦେଖିଦେଲେ ତ କାଲିର ଭିଡ଼ିଓଟା ସୁମିତ୍ରା ନାହିଁ କରିକି ମୁଁ କେତେ ହଇରାଣ ହେଉଛି ବର୍ତ୍ତମାନ ଏକଲା ଆଉ ଚାଲନ୍ତୁ ଟିକିଏ ମୁଣ୍ଡ ଫୁଣ୍ଡ ମୁଁ କୁଣ୍ଡେଇ ଦେଉଛି କୁଣ୍ଡେଇ ଦେଇକି ଯିବା ତମ କିଚେନ୍କୁ ଆଉ ଗୁନୁ ତ ଏଠି ଶୋଇଛି ତାକୁ ସିନା ଛାଡ଼ିକି ଯାଇପାରୁନି ତା ମୁହଁଟା ଟିକିଏ ଦେଖେଇ ଦେଉଛି ଆପଣମାନଙ୍କୁ ଏ ଦେଖନ୍ତୁ ତ ସିଏ ବର୍ତ୍ତମାନ ଥଣ୍ଡା ଲାଗୁଛି କରିକି ସିଏ ହେଉଛି ଶୋଇଛି ଢାଙ୍କି ହେଇକି ଏକଦମ ଫ୍ୟାନ୍ ତ ବିଲକୁଲ ଚଲେଇ ହେଉନି ଏତେ ଯେ ବର୍ଷା ପୁରା ମୁଁ ଯାଉଛି ଟିକିଏ ମୁଣ୍ଡ ଫୁଣ୍ଡ କୁଣ୍ଡେଇବି କୁଣ୍ଡେଇକି ଯିବି କିଚେନ୍କୁ ସିଧା ଆଜି ଛୁଆମାନେ ଖାଇବେ ଘୁଗୁନି ଆଉ ମୁଢ଼ି ଘୁଗୁନି ସେଥିପାଇଁ ମୁଁ କାଲି ରାତିରେ ମଟରଟା ଭିଜେଇ ଦେଇଥିଲି ଆଉ ସକାଳୁ ଉଠିକି ଗୁନୁ ବାପା ତାକୁ ମାନେ ବସେଇ ଦେଇଥିଲେ ମାନେ ସିଝିବା ପାଇଁ ତ ସେଇଟା ସିଟି ଲାଗିଛି ଅଛି ତ ମୁଁ ଏବେ ଯାଉଛି କ'ଣ କରିବି ମୁଣ୍ଡ ଫୁଣ୍ଡ ଟିକିଏ କୁଣ୍ଡେଇକି ଯାଉଛି ସେଟାକୁ ଟିକିଏ ଘୁଗୁନି ବନେଇଦେବି ଆଉ ତ ଯେପର୍ଯ୍ୟନ୍ତ ଗୁନୁ ମାମା ଶୋଇଛନ୍ତି ଛାଡ଼ିକି ତ ଯାଇ ହୁଏ ନା କିନ୍ତୁ ଦେଖିବା ଆଜି ଥଣ୍ଡା ପାଗ ଅଛି ସେ ଉଠିବନି ଜଲ୍ଦି ମୋତେ ଲାଗୁଛି ତ ସେ ଶୋଇଥାଉ ମୁଁ ଯାଉଛି ତ ସେ ଘୁଗୁନିଟା ବନେଇଦେବି ସେପର୍ଯ୍ୟନ୍ତ ବିଦ୍ୟାରଣ ମାନେ ଏମିତି ପାଗ କରୁଛି ତ ଦିଦି ଯଦି ଥାନ୍ତା ମୁଁ ବିଲୁକୁଳୁ ଉଠିନଥାନ୍ତି ଆଠଟା ପର୍ଯ୍ୟନ୍ତ ମୋତେ ଏତେ ନିଦ ଆସୁଛି ସତ କଥା ଆଉ ଏତେ ସୁନ୍ଦର ଥଣ୍ଡା ଥଣ୍ଡା ଲାଗୁଛି ଲାଗୁଛି ଢାଙ୍କି ହେଇକି ଶୋଇଥା ଏକଦମ ଆଖିରୁ ପାଣି ପଳେଇ ଆସୁଛି ମାନେ ହାଇ ମାରିକି ନିଦରେ ତ ଏଥର ଟିକିଏ ଫ୍ରେଶ୍ ଟ୍ରେଶ୍ ହେବା କଙ୍ଗି ଫଙ୍ଗି ମୁଁ କରୁଛି କରିକି ମୁଁ କିଚେନ୍ ଯାଇକି ଟିକିଏ ତରକାରୀ ଫରକାରୀ ବନେଇବି କ'ଣ କରିବି ସେଟା ମୁଁ ଆପଣଙ୍କୁ ଦେଖେଇବି ତ ରୁହନ୍ତୁ ମୋ ସାଙ୍ଗରେ ତ ମୋ ଭଳିଆ ସେମିତି ମାନେ ଅଳସୁଆ ହୁଅନ୍ତୁନି ବିଲକୁଲ ଅଳସୁଆ ନ ହୋଇକି ଉଠି ଯାଆନ୍ତୁ ଆଉ ଯାଆନ୍ତୁ କାମ କରିବାକୁ ମୁଁ ବି ଯାଉଛି କାମ କରିବାକୁ ମୋତେ କ'ଣ ଦେଖୁଛି ଆପଣମାନେ ବି ଯାଅ କାମ କରିବାକୁ ମୋ ଭଳିଆ ଅଳସୁଆ ହେଲେ ବହୁତ କଷ୍ଟ ପାଇବ ତ ବିଲକୁଲ ମୋ ଭଳିଆ ହୁଅ ନା ନିଦଟାକୁ ଏକଦମ ଦେଖ ଏପର୍ଯ୍ୟନ୍ତ ବି ମୋତେ ଦେଖୁଛ ନା ବିଲକୁଲ ଯା ସବୁ କାମ କରିବାକୁ ସକାଳୁ ଉଠ ବ୍ରଶ କର ତାପରେ ଯାଅ ଚା ଫା ବନେଇକି ପିଇବ ତ ମୁଁ ଯାଉଛି ଏବେ କିଚେନ୍କୁ ବ୍ରଶ କରିବି ବ୍ରଶ ବି କରିନି ମୋ ମୁହଁ ଯିଏ ଦେଖିବ ତାକୁ ବି ଖାଇବାକୁ ମିଳିବନି ଆଜି ସତ କଥା ତ ଅଧା ମୁହଁ ତ ମୁଁ ଯାଉଛି ଏବେ ମୁଣ୍ଡ କୁଣ୍ଡେଇବି ବ୍ରଶ କରିବି ବ୍ରଶ କରିକି ଚା କରିକି ପିଉଛି ତ ରୁହନ୍ତୁ କଣ୍ଟିନ୍ୟୁ ମୋ ସାଙ୍ଗ ବ୍ଲଗ୍ରେ ତ ଦେଖନ୍ତୁ ମୁଁ ଆଜି କ'ଣ କରୁଛି ମୋର ମୁଣ୍ଡ କୁଣ୍ଡାଟା ସରିଗଲା ଟିକିଏ ଫେସନ୍ ଟିକିଏ ମାରିଲି କ୍ଲିପ୍ ଫ୍ଲିପ୍ ଟିକେ ଲଗେଇ ମୁଣ୍ଡଟା କୁଣ୍ଡେଇ ଦେଇଛି ଆଉ ମୁଣ୍ଡ କୁଣ୍ଡାଟା ସରୁ ସରୁ ଦେଖନ୍ତୁ କ'ଣ କଥା ହେଲା ମୋ ଭାବିଲି ମୁଣ୍ଡଟା କୁଣ୍ଡେଇ ଦେଇକି ପଳେଇବି ଟିକିଏ ବ୍ରଶ୍ ଫ୍ରଶ୍ କରିକି ଟିକିଏ ଗରମ ଗରମ ଟିକିଏ ଚା ବନେଇକି ପିଇବି କିନ୍ତୁ ସେଇଟା ଭାଗ୍ୟ ନାହିଁ ହେଇପାରିବନି ମୋର ଆଜି ସେଇଟା ବି ମୁଣ୍ଡ କୁଣ୍ଡାଟା ହେଇଗଲା ଏଇଟା ଦୁଇ ମିନିଟ୍ ପାଇଁ ଏଇ ଚୁଟିଟା ବନେଇଛନ୍ତି ଦୁଇ ମିନିଟ୍ ପାଇଁ ଦେଖିବେ ଲା ବ୍ଲଗ୍ ଲା ହଉ ଆବାଜ ଶୁଣିପାରିଲେ ନା ବ୍ଲଗ୍ଟା ମୋର ସରୁ ସରୁ ଦେଖିବ ମୋ ଚୁଟି ସବୁ ଏପଟ ସେପଟ ବାହାରି କେମିତି ହେଇଯାଇଥିବ ବିଲକୁଲ ରୁହେ ନା ବେଣୀର ମୋର ଚୁଟି ତ ଦେଖିଥିବ ସବୁ ସବୁ ବ୍ଲଗ୍ରେ ଦେଖିଥିବ ମୁଁ ହେଉଛି ଆବୁରୁ ଜାବୁରୁ ହେ ଏବେ ତ କେତେ ସୁନ୍ଦର ଦେଖ ବେଣୀଟା ପୁରା କରିଦେଇଛି ତ ଚାଲନ୍ତୁ ଦେଖେଇମି ଆବାଜ ତ ଶୁଣିପାରିଥିବେ କାହାର ଆବାଜ ଆସିଲାଣି ପଛରୁ ଆଖିର ନିଦଟା ବୁଝିପାରୁନି ନା ତ ଆଉ ଟିକେ ଶୋଇଥିଲେ ଭଲ ଲାଗିଥାନ୍ତା ତ ଯେହେତୁ ମୁଁ ଉଠି ଯାଇଛି ତ ସେ ଆଉ ଶୋଇପାରିଲାନି ଉଠି ପଡ଼ିଲା ଉଠିକି ବସିଲା ଠିକ୍ ଅଛି ତୁମକୁ କିଛି ନାହିଁ ବୋଲେ ତ
तो आबे आउ किछे परबनी मो चा कोन पीबे ब्रश ना ब्रश कोन करबा किछ कर परबनी तो एबे गुनु मामा कर बिछनाडा उठैबा उठे के गुनु मामा कर कामडा करी के मो अपन किचन हो जे चा पिया लेगी मामा गुड मॉर्निंग बोल दो ए बोलोगे जय जगन्नाथ ने बोलोगे बुझ पार निदल फान मुझे बर्तमान शोबे से पूरा आराम से नौटा पर्यटन शोब कि मुझे शोपर बर्तमान देख मटर टा सीझाई आ मसलार जाए बनैबी आगे घुगुन टा करदे करदे घुगुन बन बन चाटा भी बन पीने गुनु मामा को तो देख चिड़चिड़ कर बस आठ बसता से तार मुझे कमटा करदे जी तक ब्रश करेबीपे तार खाया करी ताकि मैं घुगुन टा बोले छुआ कमटा आगे सारीदे तो देखु मु बनाऊँ घुगुनी मसलाटा कसुची आज मुझे बनाऊँ भद्रिकिया घुगुनी भद्रिकिया घुगुनी कौन पाई बिना टमाटर बना हम से मसलाटा कसुची ये देख मो मटर सीझा कर आलुटा भी छड़े रखी गरम कर घुगुनी ये कह कि मुझे बिना टमाटर बनाए ना टमाटो बिना मुझे कौन तरकारी बनाए ना घुगुन तो कौन आउ भद्रक मो दे घर जो देख ली तक मानते घुगुन के टमाटो पकाते घुगुन टमाटो कौन पकेबु घुगुन रोटे बास्ना अच्छे घुगुन टमाटो पकड़े खराब हो बास्नाटा तो से बिना टमाटर सब घुगुनी हुए घर से मुझे कहली आज भद्रिका घुगुनी अमर हो सेकेंड कथा टमाटो किलो ये पूरा शहे टाँह का अधा किलो टमाटो मगे अधा पचास टाँह दे कि सब दरकार पकई हेनी से मुझे बिना टमाटो जी घुगुन टा बनाऊँ तो देखिए कमी लगे देखते मोर मसलाटा पूरा हो गला आलु पकईदे मटर पकईदे पानी देदे बास रेडी मोर घुगुनी देखु ए रेडी मोर घुगुनीटा सुंदर है ना पूरा कलर टा ठीक ठाक आस तो मु बनदेली गरमा गरम घुगुनी आए किए खाइबे आपण मैंने जल्दी जल्दी आम घर को आसतु का घुगुनी पसंद कमेंट्स करेंगे आगे आम छुआ बेल घुगुनी किणी खाऊ मु तो बेसी जो जाए मानने प्लाटफर्म घुगुनी बिक्री हुए दस दस टाँग दनार दिखती मुझे बहुत किणिक आगे खाए कि मतलब बहुत बहुत भल लगे ए घुगुनी भात खाए घुगुनी मतलब बहुत पसंद आम दीदी बिल्कुल भी खाए ना गोटे भी मटर दाना तो मुँह को जाए ना घुगुनी हेल्ले सी तार खाली तार आलु चकड़ा दे भात खाए तो घुगुनीटा खाए ना आम छुआ मैंने भी बहुत पसंद करती आत बहुत भल लगे तो हो गल घुगुनीटा थर तो आप मैंने फटाफट लाइक करेंगे कमेंट करेंगे गुनगुन चैनल को सब्सक्राइब करेंगे आसबे निश्चिंत खायापी मो हाथ घुगुनी तो मुझे नौ सहित नमकिन टे यहाँ गुनु बापा मत दे नमकिन तो कम दाम सारे आसिक बहुत लेट होगा आछे मैंने ऑप्शन पाइली किसी बनवाप टाइम नाला ओट्स बनवाप भी टाइम लगता मैगी बनवाप भी टाइम लगता से कौन कल किसी ऑप्शन न नपाई नहीं आस मामा देख क्षीर क्षीर आउ ब्रेड देख तो यहाँ मुझे बेले बेले रेडमेड रखी थाए तो जो टाइम न थाए तो मुझे यहाँ खुए दिए तो आज यहाँ खुएदे तो कल किसी मुझे बनैबी तो आज मो दस रु लेट होट हो ना एक्चुअली एक्चुअली मुठी थी आज पाँचटा मैं छटा बाजे पाँच मिनट था मतलब उठी आज आते मो निदा मैंने ये मतलब आस्त मैं उठा इच्छा करना गुनुमा पाखे बसिकी मैं ढूलाऊ बस तो ताकत उठी गला बेल मतलब सतटा बाजे मैं घंटे मैंने बसिली मुझे बिछनार उठिक हाँ ना मैं बड़े जो उठी जाए था मतलब घुगुनी फुगुनी सब बनई होता गुनुमापाई भी आज बनई पार था आई कौन खुएं कल चूड़ा खुई थी हाँ कल चूड़ा संतुला खुई थी तो आज यहाँ खुएदे गुनुमामा को क्षीर आ ब्रेडटा तो देखते मुझे खुए दौर मुझे कथा कारण समय टी हो आज तर देखे तो मामा मामार खाइबा खाइबाटा हो गला क्षीर आ ब्रेड आज खुएली गुनुमामा को लेट हो जाता आ से फ्रेश फ्रेश हो सी तार बर्तमान किसी कम ना से बर्तमान बस कौन कर मोबाइल टा खाली शुणी ना आज भी देख पग टे मान खरा ना अंधारिया अंधारिया को रखी
तो चलंतु मु बाहर टा टिके देखैबी कते बाहर टा जे माने एबे माने कावलिया कर रखी छी हल्का हल्का खरा बाहर से कावलिया रे पूरा कोला हंडी मेघ देख पाछ ता आकाश तक पूरा कोला हंडी आ करि होछ आउरी छच्ची वर्षा देखले तो बाहर टा देखै गासिली आ मु देख टिके मुढ़िया गुगुन नै आइ छै टिके खाइ देबा टिके हमें तो मुड़ी घुगुनी खाई खाई आज रंधा हाब ये देख आज छुई तरक हे छुई आलू बड़ी बैगन तरक हे देसी स्टाइल तो ये तरकारीटा हम तो आगे मुझे भिडियोटा एंड करदेवी आपन खाई आप कथी कथा होचेन को आसबि कारण रोष करा मत लेट हो गाधेबी ना सीना टे तो खाई नौ मुढ़ी आ घुगुन टे खाई नौचे खाई नहीं कि आप कथा भी कथा मुझे किचन को आसे रोसे करी तो टिके वेट करूँ मुझे खाली टे खाई एत कष्ट बने घुगुनी मुढ़ीटा टे खाई ठीक है बिना टमाटर टे खाली राग ही जाए ठीक लगे मुझे निजे खाऊ निजे तारीफ कर मोटा ना ना सत मुझे रोष भल कै आपण मान विश्वास हो तो मो पा आसवे तो मुझे बन खुएबी हत मीठ जापर मु भल रोष कै देख मु कौन कौन नहीं जाती आलू एटा सारु छुई आ टमाटर देख मोर शहे टाँह दे कल टमाटर किलो आसला गोटे पचा तो आगे मुझे काटी नौ तो आपण मैंने केमती छुई आलू बड़ी बैगन रांधती तो कमेंट्स करेंगे कौन मसला दिंट सोरस मसला दिंट कि कौन दे रांधती कमेंट्स करेंगे तो मुझे काटि नौ मोर पर गुड़ाक देख आम हिरोइन पलि आसले कल जा बागरिया आज देख पलि आसला सका सका मैंने ये दसटा साढ़े दसटा बस रे आसे तार हो गला तार बाहर कल तो तुम पलैल गोटे भिड दे मो कथ न शुणी पलैला देख तो मुझे गुड़ा काटू कही कल मुझरा हेबी से पलैला कल भिडा देखो एथर पर कटाटा शेष देखुपट सुमित्रा बनाऊँच मसला एथर रोष आरंभ करवा सबुठ कष्ट काम हो पर कटाटा तरकारी तो दुई मिनिट्रे हो जाए यटा ही टाइम निए तो चलतु जी किचेन को आमती रांधुची छुई आलू बड़ी बैगन तरकारी तो देखी आपण मान को तो चल किचेन को रोष घर जी आमा ये बस देख धन धन लो मो सुंदरी है चुआलो फुलका वाली तो ऊपर देख दे तमा ऊपर ओ आखि मार दे मामा टी आखि मार दे बहुत दिन आखि मार दे आखि मार दे तो आखि मार दे नहीं सीधा डायरेक्ट हिट नहीं हेलो बाबू इटा मो धन एटी बसी जंती आ मु जाउ छी रोसे करिया को ताको टी देखियोली तो देखी जाइए अबे मु रोसेटा आरंभ करी आ मामा बस गीत शुणु थे ये देखो मुसीगली किचेन को मोर ऊपर किचेन आई कढ़ा देख आलू सारटा को सीझे नौ आगे तो आलू सारटा को आगे मुझे सीझे नेबी से सीझा मैंने सीझे जाए कौन करवा फुटे से प्रोसेस रांधि आते कि आसलानी आई भी फोन कर पारे छाड़ एमती बनवा तो आगे मुझे आलू ये सरटा को सीझेबी सीझे फुटिले तापर पकईबी कौन बैगण आ बैगण छुई कटाई रही बैगण छुई कटाई रही पकईबी तापर तापर सीझी साझी कले सब बड़ी फड़ सब पकईदे पकईदे मसला कर सोरस बाटिक सोरस जीरा मसला बनई सोरस रसुण ना कौन सोरस सोरस जीरा पिज रसुण लंका बटा हो तो सेटा दे कि फुटेदे जमी लगे लगे टमाटो ना टमाटो थी भी बर्तमान पके हेनी कारण मुझे बार बार कोई शहे टाँग किलो किले टमाटो भी ये दरकार हेनी से आज बिना टमाटर सब्जी रांधा आ बहुत लोग देखे छुई दरकार टमाटो भी यूज करती
ଆଉ ମୋର ଗୋଟେ ବଦ ଅଭ୍ୟାସ, ମୁଁ ତ ସବୁ ତରକାର ଟମାଟୋ ୟୁଜ୍ କରେ, ଆଉ ସେଥିପାଇଁ ଆଜି ଦେଇ ହେବନି, ଆଜି ଏମିତି ରାନ୍ଧିକି ଦେଖିବା ଛୁଇଁ ଆଳୁ ଭଳି କ'ଣ ଲାଗିବ। ଆଉ ମୁଁ କହିଥିଲି ବ୍ଲଗ୍ ଶେଷ ହଉ, ମୋ ଚୁଟିର ଅବସ୍ଥା ଦେଖିପାରିବ, ସବୁ ଦେଖ ଉଲୁରି ପଡ଼ିଲାଣି ଏପଟ ସେପଟ, ଦେଖିଲା। ତ ତରକାରୀ ବନେଇ ସାରିକି ମୁଁ ଆପଣମାନଙ୍କୁ ଦେଖେଇବି ମୋ ଚୁଟି ଆଉ କେତେ ଉଲୁରିଲା। ତ ଏଇଟା ସିଝିନି ବର୍ତ୍ତମାନ, ତ ମୁଁ ଏକୁ ଢାଙ୍କି ଦେଉଛି, ସିଝିଗଲେ ମୁଁ ପକେଇବି ଛୁଇଁ ଆଉ ବାଇଗଣ ପକେଇବି, ତାପରେ ବଡ଼ି ପକେଇବି, ତାପରେ ମସଲା ଦେଇକି ଫୁଟେଇବି। ଠିକ୍ ଅଛି, ଦେଖନ୍ତୁ ମୋ ତରକାରୀଟା କେମିତି ହେଉଛି, ଲାଷ୍ଟରେ ଦେଖେଇବି। ରାନ୍ଧି ସାରିକି ପୁରା ହେଇସାରିଲେ ଦେଖେଇବି ମୋ ତରକାରୀ ମାନେ କେମିତି ହେଇଛି, କଲର୍ଫୁଲ୍ ଦେଖିବା, ଟେଷ୍ଟ ତ ଜାଣିପାରିବେନି ଆପଣମାନେ। ତ ଆସିବେ ମୋ ଘରକୁ ଆଉ ମୁଁ ବନେଇକି ଦେବି ଖାଇବେ, ତାପରେ ଟେଷ୍ଟ କଥା କହିବେ। ତ ରୁହନ୍ତୁ ମୋ ସାଙ୍ଗରେ, ମୋ ତରକାରୀ ସାଙ୍ଗରେ ଆସିବି। ଦେଖିପାରୁଥିବେ ମୋ ତରକାରୀଟା ପୁରା ସିଝିଗଲାଣି, ହେଲା। ଏବେ ଖାଲି ଫୁଟେଇବା। ତ ଏଠି ମୁଁ ପିଆଜ କାଟିକି ରଖିଛି ଆଉ ମସଲା, ମନ ମାନିଲାନି ଦୁଇଟା ଟମାଟର କାଟିକି ଆଣିଛି ଦେବା ପାଇଁ। ତ ତରକାରୀଟା ମୁଁ ଫୁଟେଇ ନେଉଛି, ଦିଦି ଥିଲେ ଏଇନା ପାଟି କରିଥାନ୍ତା, ଏତିକି ରେଟ୍ର ଟମାଟୋ ପକେଇଛି ତରକାରୀର। ଆକ୍ଚୁଆଲି ସେ ଟମାଟୋଟା ଏଥିପାଇଁ ପକେଇଲି କି ଟମାଟୋ ଟିକେ ପଚି ଆସିଥିଲା, ତ ରଖିଲେ ବି ଏମିତି ନଷ୍ଟ ହେଇଥାନ୍ତା, ସେଥିପାଇଁ ଦୁଇଟା ଟମାଟୋ ମୁଁ କାଟିକି ପକେଇଦେବି ତରକାରୀର। ତ ଏମିତି ଆପଣମାନେ ବି ରୋଷେଇ କରନ୍ତି ନା ମୋ ଭଳିଆ। ତରକାରୀଟା ଏଥର ଫୁଟେଇବା, ମୋ ପିଆଜ ଆପଣ ହେଇଗଲାଣି, ଦେଇଦେବା ମସଲା, ସୋରିଷ ମସଲା ବେଶୀ କଷା ଯିବନି, ପାଣି ଦେଇଦେବା, ଦୀପାଳି ସାହାଯ୍ୟ ବାବା। ଦେଖନ୍ତୁ ମୋ ମସଲାଟା ହେଇଗଲାଣି କି ନାହିଁ, ସୋରିଷ ମସଲା ବେଶୀ କଷିଲେ ପିତାପିତି ହେଇଯିବ, ସେଇଟା ଗୋଟେ ଟେନସନ। କୁହନ୍ତୁ ଏବେ ତରକାରୀଟା ଏବେ ଢାଳିଦେବି କି ନାହିଁ, ଦେଖନ୍ତୁ ହେଇଯାଇଥିଲା ଆମ ତରକାରୀଟା ଏଥର ଫୁଟେଇଦେଲି, କଲର୍ ଫଲର୍ ଠିକ୍ ଆସିଛି ନା ଏଥର। ଦେଖ ରାନ୍ଧୁ ରାନ୍ଧୁ ମୋର ଝାଳମାଳ ବାହାରି ପଡ଼ିଲା, ଏକଦମ ଆଖିରେ ପାଣି ବାହାରି ପଡ଼ିଲା। ତ ଦେଖିଲେ ତ ମୋ ରୋଷେଇଟା ତରକାରୀଟା ମୁଁ କେମିତି କଲି, ଆଉ କେଉଁମାନଙ୍କୁ ଲାଗିଲା କି ମୁଁ ଗୋଟେ ଭଲ ରୋଷେଇଆ ଭଲ କୁକ୍, ତ ଯେଉଁମାନଙ୍କୁ ଲାଗିଲା ସେମାନେ ହେଉଛି ନିଶ୍ଚିନ୍ତ ଆସିବେ ଖାଇବା ଲାଗି ମୋ ପାଖକୁ, ଆଉ ଆସିବେ ଏକଦମ ବାହୁଡ଼ା ପରେ ଆସିବେ, କାଲି ବାହୁଡ଼ା ଅଛି ତାପରେ ଆସିବେ, ଆଉ ଯାହା କହିବେ ମୁଁ ବନେଇକି ଖୁଆଇବି ମୋ ତରକାରୀ ଦେଖି ଆପଣମାନଙ୍କୁ ଲାଗୁଥିବ ଗୋଟେ ଭଲ କୁକ୍ ନା। ତ ଯଦି ଲାଗିଲା ମୁଁ ଗୋଟେ ଭଲ କୁକ୍ ତାହେଲେ କମେଣ୍ଟସ୍ କରିବ ନିଶ୍ଚିନ୍ତ। ତ ଚାଲନ୍ତୁ ଛୁଆମାନଙ୍କୁ ଖାଇବାକୁ ଦେବା, ଟାଇମ୍ ହେଇଗଲାଣି, ଦେଖିଲା ନା ସବୁ ଲୋକ ଖାଇ କର। ଠିକ୍, ତ ଏଥର ଛୁଆମାନେ ଖାଇବାକୁ ବସିଛନ୍ତି, ଆଉ ଦେଖ ଭାତ ବଣ୍ଟା ହେଉଛି, ଚାଲ ଛୁଆମାନଙ୍କୁ ପଚାରିବା ଆମ ଛୁଇଁ ଆଳୁ ବଡ଼ି ତରକାରୀ କେମିତି ହେଇଛି, ଛୁଆମାନେ କହିବେ ଝୁଟ ନାଇଁ ବୋଲ କି କହିବେ ନା, ଜିସ୍କୋ ଅଚ୍ଛା ଲଗ ରହା ହେ ବୋଲ କି ଆଉ ଜିସ୍କୋ ଅଚ୍ଛା ନାଇଁ ଲଗ ରହା ବି ବୋଲା, ଅଚ୍ଛା ଲଗ ରହା କି ନାଇଁ ସବ୍ଜି, କିସ୍କୋ ନାଇଁ ଲଗ ରହା ହାତ ଉଠାଅ ତ, କିସ୍କୋ ଅଚ୍ଛା ନାଇଁ ଲଗ ରହା ସବ୍ଜି, ବସ୍ ଏସି କହି ପସନ୍ଦ ନାଇଁ ଆୟା ସବ୍ଜି, ଆଉ ବାକି ସବୁ ପସନ୍ଦ ଆୟା ନା, ଖାଲି ଯୋଗେଶକୁ ପତା ନାଇଁ କି ଅଚ୍ଛା ନାଇଁ ଲଗା, କ୍ୟୁ ନାଇଁ ଅଚ୍ଛା ଲଗା, ଦେଖାବା ହେ କି ନାଇଁ ଖାତେ ସବ୍ଜି, ଆଚ୍ଛା ଠିକ୍ ଅଛି, ଉସକୋ ପସନ୍ଦ ନାଇଁ ଆଉ ଛୁଇଁକା, ଯେଉଁ ଏ ମହାପୁରୁଷଙ୍କୁ ପଚାରିବା କହିବେ ତରକାରୀ ବିଷୟରେ, ଗୁନଗୁନ ବାପା ତରକାରୀ କେମିତି ହେଇଛି, ସତ କଥା ସତ କଥା କହିବ, କାଟୁନ ଭଳିଆ ନାଇଁ କର, ତରକାରୀ କେମିତି ହେଇଛି କହିଟୋ କମ୍ ହେଇଯାଇଛି, ଛୁଆମାନେ ଠିକ୍ କଥା କହିବେ, ଠିକ୍ ହେଇଛି ନା ତରକାରୀ, ତ ମୁଁ ତାକୁ ଆଗେ ଖୁଆଇ ଦେଉଛି, ବହୁତ ଲେଟ୍ ହେଇଗଲାଣି, ଟାଇମ୍ଟା ଦେଖେଇବିନି, ଟାଇମ୍ଟା ଦେଖେଇଲେ ଆପଣମାନେ ରାଗିବେ, ତ ଭାବିବେ ଗୁନୁ ଆମକୁ ଏତେ ଲେଟ୍ରେ ଖୁଆଉଛି, ଅଢ଼େଇଟା ବାଜିଗଲାଣି ପୁରା, ତ ମୁଁ ଖାଇବାଟା ହେଇଗଲା ହୋଗ୍ୟା ନା, ଆଚ୍ଛା ଲଗା ସବ୍ଜି, ବାପରେ କାଲି ବାହୁଡ଼ା ନଗଲା ପର୍ଯ୍ୟନ୍ତ ଏଇଭଳିଆ ବର୍ଷା କରିବ, ପିଟିଲା ବର୍ଷା ପରେ ଦେଖ ହେଇପାରୁଛନ୍ତି। ଫାଇନାଲି ମୋର ସବୁ କାମ ସରିଗଲା, ଗାଧେଇଲି, ଆଉ ସେଇ ଠାକୁର ପୂଜା ବି ନଥିଲା, ଠାକୁର ପୂଜା କଲି, ଗୁନୁ ମାମାଙ୍କୁ ଖୁଆଇଲି, ଲେଟ୍ ହେଇଯାଇଥିଲା, ଅଢ଼େଇଟା ବାଜିଯାଇଥିଲା, ଗୁନୁ ମାମାଙ୍କୁ ବି ଖୁଆଇଲି, ଆଉ ଦେଖ ପୁରା ଅନ୍ଧାର ବର୍ତ୍ତମାନ, ଘରେ ଲାଇଟ୍ ନାହିଁ ଆଉ ବର୍ଷା ହେଉଛି, ମାନେ କିନ୍ତୁ ଅନ୍ଧାର କରି ମୌସମଟା ଦେଖିପାରୁଛନ୍ତି,
ସେଥିପାଇଁ ମୁଁ ଭିଡ଼ିଓଟା ଏଣ୍ଡ କରିବି ବର୍ତ୍ତମାନ। ମୁଁ ବି ଖାଇକି ଆସିଲି, ସବୁ କାମ ସାରିଲା ବେଳକୁ 3:30-4 ମାନେ ବାଜିଯାଏ। ଆଉ ଘର ସାରା ଖାଲି କପଡ଼ା, ଆମର ଖାଲି ଗୁନୁମା ପାଖର ପ୍ୟାଣ୍ଟ ସବୁ ଜାଗାର ଖାଲି ଦେଖିବା ତ ଯେଉଁଠି ନାହିଁ ଦେଖିଲି ତାର ପ୍ୟାଣ୍ଟ ଗୁଡ଼ା ଶୁଖୁଛି। ଗୋଟେ ଆକ୍ଟିଂ କରୁଛି ଏମିତି ତ ସତରେ ମୋର ମାନେ ଯେତିକି ୟୁଟ୍ୟୁବ୍ ଫ୍ୟାମିଲି ମୋର ଅଛନ୍ତି, ମାନେ ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ମାନେ ନିଜର କରିନେଇଛନ୍ତି, ମାନେ ମାନେ ଯେଉଁଟାକୁ ମୁଁ ଶବ୍ଦରେ ବି କହିପାରୁନି। ତ ମୁଁ ଡେଲି ସକାଳୁ ଉଠିଲେ ମୋତେ ଲାଗେ ତାହେଲେ ଆଜି କିଛି ମାନେ ଏମିତି ତ କିଛି ଲାଇଫ୍ ଷ୍ଟାଇଲ୍ରେ କିଛି ବଦଳୁନି, ଡେଲି ସେଇ ସେମ୍ ରୁଟିନ୍, ସକାଳୁ ଉଠ କାମ କର। ତଥାପି ମୋ ଇଚ୍ଛା ହୁଏ ଚାଲ ମୁଁ କିଛି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ମୁଁ ସତ୍ୟରେ ମାନେ ମୁଁ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ତ ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ସପୋର୍ଟ ଦେଇଛନ୍ତି, ମାନେ ସେ ମାନେ ମାନେ କହିକି ମୁଁ କିଛି କହିପାରୁନି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ମୋ ହାତ ଧରିଥାନ୍ତୁ ଆପଣମାନେ, ତ ମୁଁ ଏଇ ଚଣ୍ଡୀଟାକୁ ତ ମୁଁ ସମ୍ଭାଳି ପାରୁନି ଆଜିକାଲି। ଦେଖ କମେଣ୍ଟ ଗୁଡ଼ା ବି ପଢ଼ିକି ମୋତେ ମାନେ ଏତେ ନିଜ ଲାଗନ୍ତି, ସମସ୍ତେ ବହୁତ ସୁନ୍ଦର କମେଣ୍ଟ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି କମେଣ୍ଟ କରୁଥାନ୍ତୁ, ଭିଡ଼ିଓ ଗୁଡ଼ାକ ଦେଖୁଥାନ୍ତୁ, ଆଉ ଗୁନଗୁନ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଯେତିକି ଗୁନୁ ମାମାଙ୍କୁ ଭଲ ପାଉଛନ୍ତି, ଗୁନୁ ମାମା ଚ୍ୟାନେଲର ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, ତ ସେମାନଙ୍କ ହୃଦୟଟା ମାନେ ନିଶ୍ଚିନ୍ତ ଭଲ ହେଇଥିବ, ସେମାନଙ୍କ ହୃଦୟରୁ ଗୋଟେ ନିଶ୍ଚିନ୍ତ ଭଲ ମଣିଷ ହେଇଥିବେ। କାରଣ ଏମିତି ପିଲାକୁ ଭଲ ପାଇବା ଏତେ ସହଜ କଥା ନୁହଁ ନା। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ଭଲ ପାଉଛନ୍ତି, ମୋ ଚପଲଟା ବି ପଛପଟ ସବୁବେଳେ ଦେଖାଯାଏ, ତ ମୋ ଚ୍ୟାନେଲ ଆସି ଭିଡ଼ିଓ ଗୁଡ଼ାକ ଯେଉଁମାନେ ଦେଖୁଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ ଜଣେ ଜଣେ ଭଲ ମଣିଷ, ଭଲ ହୃଦୟର ମଣିଷ। କାରଣ ଏତିକି ବୋରିଂ ଚ୍ୟାନେଲକୁ କି ବୋରିଂ ଲାଇଫ୍ ଷ୍ଟାଇଲ୍କୁ ଦେଖି ହେଉଛି, ତ ଆମର ଲାଇଫ୍ଟା ତ ଏମିତି ସକାଳ ସନ୍ଧ୍ୟା ଏମିତି ସେମ୍ ରୁଟିନ୍ ଚାଲିଥାଏ। ଆମେ କେଉଁ ବାହାରେ ରହୁନୁ କି ଆମେ କୁଆଡ଼େ ଯାଇପାରୁଛୁ ଆସିପାରୁଛୁ ଏମିତି କିଛି ବି ନୁହଁ, ତ ସବୁବେଳେ ସେମ୍ ରୁଟିନ୍ ଥାଏ। କାରଣ ଏମାନଙ୍କୁ ନେଇକି ରୁଟିନ୍ ଟିକେ ବି ବଦଳିଲେ ତ ନିଜ ଖୁସି ଅପେକ୍ଷାଙ୍କର ଦୁଃଖଟା ମାନେ ସତ କଥା। ଟିକେ ଲାଇଫ୍ ଷ୍ଟାଇଲ୍ ମୁଁ ବଦଳାଇକି ଏଠି ଯିବାକୁ ଭାବିବା, କେଉଁଠି ଯିବାକୁ ଭାବେ ଆଗେ ଏଇମାନଙ୍କ କଥା ଭାବିବାକୁ ପଡ଼େ, ସେଥିପାଇଁ ଇଚ୍ଛା କରେନି କୁଆଡ଼େ ଯିବା ଲାଗି। ଆଉ କୁଆଡ଼େ ବି ତୁମେ ନେଇକି ଯାଅ, କେତେ ବି ତୁମର ନିଜ ଲୋକ ହେଇଥାନ୍ତୁ, ତୁମେ ନିଜ ଘରେ ହେଇଥାଉ, ତୁମେ ଯେଉଁଠି ରହୁଛ ସେଇ ଜାଗା ହିଁ କେବଳ ଏଇ ଛୁଆମାନଙ୍କ ପାଇଁ ଠିକ୍ ଥାଏ। ତୁମେ ମାନେ ତୁମେ ଗୋଟେ ରୁଟିନ୍ ଥିବ ତୁମର, ଗୋଟେ ତୁମେ ସକାଳୁ ଉଠିଲେ ଏଇଟା କଲ ସେଇଟା କରିବ, ସବୁକିଛି ଗୋଟେ ଜିନିଷଟା କ'ଣ ହେଲା ମାନେ ଫ୍ରିଲି ତୁମେ କରିପାର। କିନ୍ତୁ ତୁମେ ନିଜ ଘରକୁ ବି ଯାଅ, ତୁମ ବାପ ଘରକୁ ଯାଅ କି ତୁମ ଭଉଣୀ ଘରକୁ ଯାଅ, ତୁମେ କେଉଁଠିକି ବି ଯାଅ, ଏଇଭଳିଆ ଛୁଆଙ୍କୁ ନେଇକି ଯାହା ବି ହେଲେ ଏମାନେ ଡିଷ୍ଟର୍ବ ହୁଅନ୍ତି, ସବୁ ଜିନିଷରେ ଡିଷ୍ଟର୍ବ ହୁଏ ଖାଇବାଠାରୁ। ମୁଁ ନିଜେ ଫିଲ୍ କରିଛି ସେ ଜିନିଷଟାରୁ, ଏମିତି ମୁଁ ଯେଉଁଠିକି ଯାଇଛି ମୋତେ କୌଣସି ମାନେ ରେଷ୍ଟ୍ରିକ୍ସନ୍ ନାହିଁ ତାଙ୍କ ଘରେ, ଯେଉଁଠିକି ବି ମୁଁ ଏକୁ ନେଇକି ଯାଇଛି ତଥାପି ମୁଁ କରିପାରେନି ଠିକ୍ ସେ କାମଟାକୁ। ମୁଁ ଗୋଟେ ଏଠି ଗୋଟେ ଜିନିଷ ତାକୁ ବନେଇକି ଖୁଆଉଛି, ଚାହେ ସେ ସୁଜି ହଉ, ସିମେଇ ହଉ, ସେ ହେଉଛି କ'ଣ ସେଇଟା କୁହନ୍ତି ମ୍ୟାଗି ହଉ, ଯେଉଁଟା ଖୁଆଉଛି ଏଇଠି ମୁଁ ଗୋଟେ ଷ୍ଟାଇଲ୍ ବନେଇକି ମୁଁ ଯେମିତି ଅଛି ତା ହିସାବରେ ମୁଁ ତାକୁ ବନେଇକି ଖୁଆଉଛି। କିନ୍ତୁ ମୁଁ କେଉଁଠି ନେଇକି ତାକୁ ଯାଉ ସେଇ ଜିନିଷଟା ମୁଁ ନିଜେ ବନାଏ, କିନ୍ତୁ ମାନେ ମୋତେ ଲାଗେ ନା ଠିକ୍ ହେଇନି। ତ କ'ଣ ପାଇଁ ସେ ଜାଗା ବଦଳିଲେ ହୁଏ କି କ'ଣ ପାଇଁ ହୁଏ ମୋତେ ଲାଗେ, ଏମିତି ମୋତେ ଫିଲ୍ ହୁଏ। ତ ସେଇଥିପାଇଁ ମୋତେ ଲାଗେ ନା ତାର ସୁବିଧା ହେଉନି, ତ ତାର ସୁବିଧା ହେଉନି, ତାକୁ ପଳେଇବା ଦରକାର। ଆଉ ଏମିତି କିଛି ମାନେ କେଉଁଠି ଯାଇକି ରହିବାକୁ ମନ କରେନି, ତାଙ୍କ ନା ତା ସିଏ ଯେଉଁଠି ଭଲ ରହୁଛି ମୁଁ ସେଇଠି ରହିବାଟା ହିଁ ଠିକ୍, ମୁଁ ଏଇଟା ଫିଲ୍ କରିଛି। ବାଡ଼ି ଆଣିକି ପିଟିମ୍ ଧରିକି ଧନ କରିଦେଉଛି, ବହୁତ ବଦମାସି କରୁଛୁ। ତୋର ମୋବାଇଲ ନବୁ ଚୁପ୍ କରି ଟିକେ ବସ୍ କହୁଛି ତ ନାଇଁ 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 କରତି ହେ ଚୁପ୍ କରିକି ବୈଠ ବାତ କରନେ ତ ସରି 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 ନାଲୁ ଧନୁ କ'ଣ ଡାଟା କ'ଣ ଡାଟା ମାମା ବାବାରେ ଦେଖିଲେ ତାକୁ ମାନେ ଟିକେ ତମେ ଉଚ୍ଚା ପାଟିରେ କହିବ ଆଉ କହିବି ହେଲା ତମର।
ठीक अच्छे देख गुंडू मामा कांदी पकेला आम आम भिड कर बंद कर दिखी बंद कर देवी बंद कर देवी ठीक अच्छे वीडियो लग भल लगे लाइक करेंगे कमेंट करेंगे गुड गुड ब्लॉग चैनल को सब्सक्राइब कर दे कर दे गला बंद कर दो जब जी देखो तो रही लो अपन का दिन अरे शुभ हो अपन तो वीडियो आज ये ड्रॉप हो जाए देखु नहीं करना देखी वो ठीक है रही नमस्कार जय जगन्नाथ।